ସହର ଯାଇକି ଖାଲି ସାର୍ଟିଫିକେଟ ଆଣିଥିଲେ, ହେଲେ ଅସଲି ଜ୍ଞାନ ତ ତାଙ୍କୁ ଗାଁରେ ମିଳିଲା। ନମସ୍କାର, ମୁଁ ଲହରୀ। समझ रहे हो? समझ रहे हो आप? ଆପଣମାନେ ତ ୟାଙ୍କ ଭିଡ଼ିଓ ନିହାତି ଆପଣମାନେ ନିହାତି ଦେଖିଥିବେ ଏବଂ ଏହି ମହିଳା ଜଣକୁ ଆପଣମାନେ ନିହାତି ଜାଣିଥିବେ। ଇଏ ହେଉଛି ଏବେ ଏହି 4 ମାସ ଭିତରେ ଅତିକ୍ରମେ ବଢ଼ି ବଢ଼ି ଚାଲୁଥିବା ଉତ୍କଳ ଝିଅ ଲହରୀ, ଯାହାର ନାମ ଆଇଡ଼ି ହେଉଛି ଉତ୍କଳ ଝିଅ ଲହରୀ। ତାଙ୍କ ସ୍ୱାମୀକୁ ଆପଣମାନେ ଦେଖିଥିବେ, ସବୁବେଳେ ହରେକ ଭିଡ଼ିଓରେ ମାସ୍କ ପିନ୍ଧୁଛନ୍ତି। ମାସ୍କ ପିନ୍ଧିବାର କାରଣ କ'ଣ ଆପଣମାନେ କେବେ ଜାଣିଛନ୍ତି? ଜାଣିନାହାନ୍ତି? ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏହାର ରିଜନ୍ ବତେଇବି, ଯେଉଁ ଉତ୍କଳ ଝିଅ ଲହରୀ ତାଙ୍କ ସ୍ୱାମୀ କ'ଣ ପାଇଁ ମାସ୍କ ସବୁବେଳେ ପିନ୍ଧୁଛନ୍ତି ଏବଂ ମାସ୍କ ଖୋଲିକି କ'ଣ ପାଇଁ ଭିଡ଼ିଓ କରୁନାହାନ୍ତି। ଆପଣ ଦେଖିଲେ, ଲାଇନ୍ ମ୍ୟାନ୍ ପଳେଇଗଲେ, ଗାଁରେ ପାଣି ମାଣି କେମିତି ଆଣିବେ? ଗାଁ ତ ସମସ୍ତେ ଟ୍ୟୁବୱେଲ୍ ପାଣି ଆଣନ୍ତି, ଆମର ସେଲ ଥାଏ, କିନ୍ତୁ ପାୱାର କଟ୍ ହେଇଯାଇଛି ବୋଲି ଯାଇଥିଲେ ସମସ୍ତେ ଆମେ ପାଣି ଆଣିବା ପାଇଁ ଟ୍ୟୁବୱେଲ୍କୁ। ହେଲା, ହଉ, ତମେ ଟିକେ ବାଇ ବାଇ କହିଦିଅ। ହେଲା, ବାଇ ବାଇ କହିଦିଅ। ଦେଖିଲି ତ, ଏଇ ଭିଡ଼ିଓରେ ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ତାଙ୍କ ସ୍ୱାମୀ ମାସ୍କ ପିନ୍ଧୁଛନ୍ତି, କଥା କହୁଛନ୍ତି, ବ୍ଲଗ୍ କରୁଛନ୍ତି, କିନ୍ତୁ ମାସ୍କ ନ ଓହ୍ଲେଇ ମଧ୍ୟ ବ୍ଲଗ୍ କରୁନାହାନ୍ତି। କାରଣ ବ୍ଲଗ୍ କଲେ ମଧ୍ୟ ତାଙ୍କ ମୁହଁରେ ମାସ୍କ ରହିଥାଉଛି। ମାସ୍କ କ'ଣ ପାଇଁ ରହୁଛନ୍ତି? ଅସଲ କଥା ହେଉଛି, ତାଙ୍କର କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ିରେ ତାଙ୍କର, ଯାହାକି ତାଙ୍କେ ଗାଡ଼ିରୁ ତଳେ ପଡ଼ି ତାଙ୍କ ମୁହଁ ଏପଟ ସାଇଡ଼ଟା ଟିକେ ଅବାଗିଆ ହେଇଯାଇଛି, ମାନେ ଟିକେ ଖରାପ ହେଇଯାଇଛି ମାଡ଼ ଯୋଗୁଁ। ସେଥିପାଇଁ ସେମାନେ ମିଡ଼ିଆ, ମାନେ ସୋସିଆଲ ମିଡ଼ିଆ ପାଖକୁ ତାଙ୍କ ଚେହେରା ଦେଖେଇବାକୁ ଚାହୁଁନାହାନ୍ତି। କାରଣ ସୋସିଆଲ ମିଡ଼ିଆରେ ତାଙ୍କ ଚେହେରାକୁ କେହି କ'ଣ କହିବେ, କେହି ଭଲ କମେଣ୍ଟ ଦେବେ, କେହି ଖରାପ କମେଣ୍ଟ ମଧ୍ୟ ଦେବେ। ସେଥିପାଇଁ ସେମାନେ ପ୍ରଥମରୁ ଆଗ ମାସ୍କ ପିନ୍ଧି ରହୁଛନ୍ତି। ଆଉ ଦ୍ୱିତୀୟରେ ବି ଆଉ ଗୋଟେ ରିଜନ୍ ଅଛି, ତାଙ୍କ ସ୍ୱାମୀ ତାଙ୍କ ସୋସିଆଲ ମିଡ଼ିଆରେ ଫେସ୍ ଆଣିବାକୁ ଚାହୁଁନାହାନ୍ତି, ଖାଲି ଏମିତି ମାସ୍କ ପିନ୍ଧିକି ବ୍ଲଗ୍ କରିବା ପାଇଁ ଚାହୁଁଛି। କାରଣ ଦେଖନ୍ତୁ, ଆଙ୍କେ ଏଭଳିଆ ଗୋଟେ ସ୍ୱାମୀ, ମାନେ ଏମିତିଆ ଗୋଟେ ଭାଇ, ନିଜ ସ୍ତ୍ରୀକୁ ଆଗରେ ରଖି ତାଙ୍କେ ତାଙ୍କ ପଛରେ ସପୋର୍ଟ କରୁଛନ୍ତି। କିନ୍ତୁ ଆଜିକାଲି ଯାହା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କିନ୍ତୁ ଏ ଭଉଣୀ ଜଣକ ବହୁତ ସଂସ୍କାରୀ ମଧ୍ୟ ମୋତେ ଯେମିତି ଜଣାପଡ଼ୁଛି। କିନ୍ତୁ ଆଉ ଏମିତି ଗୋଟେ ଆଇଡ଼ି ବି ଅଛି, ଏଇଭଳିଆ କି ପ୍ରଥମେ ପ୍ରଥମେ ସଂସ୍କାରୀ ଦେଖାଉଥିଲେ, ଓଡ଼ିଆ ଘର ବୋହୂ ଭଳିଆ ଚଳୁଥିଲେ, କିନ୍ତୁ ଯେମିତି ଗ୍ରୋ ହେଇକି ୟାଙ୍କ ଆଇଡ଼ି ଉପରକୁ ଗଲା, ସେମାନେ ବି ତାଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିଦେବେ। ଆପଣମାନେ ଜାଣିଛନ୍ତି ମୁଁ କାହା କଥା କହୁଛନ୍ତି। ଯଦି ଯେଉଁମାନେ ଜାଣିଛନ୍ତି, ସେମାନେ ତାଙ୍କ ଆଇଡ଼ି ଏବଂ ତାଙ୍କ ନାଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ